ପ୍ରଥମେ ଯଦି ଆମେ ଆଜି ଆଲୋଚନା କରିବା ଶିକ୍ଷା ପଦ୍ଧତି ବିଷୟରେ, ଶିକ୍ଷା ପଦ୍ଧତି ଦେଖିବାକୁ ଗଲେ ସାଧାରଣ ଭାବରେ ଏବେ ଯେଉଁ ଶିକ୍ଷା ଚାଲିଛି, ତାକୁ ଆମେ ମଡ଼ର୍ଣ୍ଣ ଏଜୁକେସନ୍ ବୋଲି କହୁଛନ୍ତି। ଏ ଯେଉଁ ମଡ଼ର୍ଣ୍ଣ ଏଜୁକେସନ୍ ଶିକ୍ଷା ପଦ୍ଧତି ବା ସାମ୍ପ୍ରତିକ ଶିକ୍ଷା ପଦ୍ଧତି, ବୈଦିକ ଶିକ୍ଷା ପଦ୍ଧତି ବା ପୁରାତନ ଶିକ୍ଷା ପଦ୍ଧତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ପୁରାତନ ଶିକ୍ଷା ପଦ୍ଧତି ଦ୍ୱାରା ସମାଜର ଅଶେଷ କଲ୍ୟାଣ ସାଧିତ ହେଉଥିଲା। କିନ୍ତୁ ଯଦି ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ ବିଷୟରେ କହିବା ବା ଆଧୁନିକ ଶିକ୍ଷା ପଦ୍ଧତି ବିଷୟରେ କହିବା, ତେବେ ଆଧୁନିକ ଶିକ୍ଷା ପଦ୍ଧତି ଦ୍ୱାରା ସମାଜର ଉନ୍ନତି ସାଧିତ ହେଉନାହିଁ। କାରଣ ଏହି ଶିକ୍ଷା ପଦ୍ଧତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ହୋଇଥାଏ। That's why it is called personalized education system. And this education system is just a imaginary monetary machine. ବର୍ତ୍ତମାନ ଶିକ୍ଷା କେବଳ ଏକ ଟଙ୍କା ଛପା ମେସିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଯୋଉ ଶିକ୍ଷା ପଦ୍ଧତି ପିଲାମାନଙ୍କ ନିକଟରେ ପହଞ୍ଚା ଯାଉଛି ବା ଲଦି ଦିଆଯାଉଛି, ଏହି ଶିକ୍ଷା ପଦ୍ଧତିରେ ପିଲାମାନଙ୍କୁ କେବଳ କୁହାଯାଉଛି ଯେ ଏଜୁକେସନ ସିଷ୍ଟମରେ ତୁମେ ଏମିତି ଶିକ୍ଷା ଗ୍ରହଣ କର, ଯାହାଦ୍ୱାରା ତୁମେମାନେ କୌଣସି ଗୋଟେ ବଡ଼ ଚାକିରି କରିବ, ସେଥିରୁ ଟଙ୍କା ରୋଜଗାର କରିବ ଏବଂ ନିଜର ପରିବାରକୁ ପ୍ରତିପୋଷଣ କରିବ। ତେଣୁ ବାପ ମା ମାନେ, their parents absolutely creating monetary machine. କେବଳ ସେମାନେ ଟଙ୍କା ଛପା ଯନ୍ତ୍ରଟିଏ ତିଆରି କରୁଛନ୍ତି, not a person for the society. କିନ୍ତୁ ଆମେ ଯଦି ପୁରାତନ ଶିକ୍ଷା ପଦ୍ଧତି କଥା କହିବା, ସେତେବେଳର ଶିକ୍ଷା ପଦ୍ଧତି ଥିଲା ଗୁରୁକୁଳ ଶିକ୍ଷା ବ୍ୟବସ୍ଥା। ସେଠି ଗୁରୁମାନେ, that means nowadays who are called teachers, ସେତେବେଳେ ଗୁରୁ ବା ବର୍ତ୍ତମାନର ଶିକ୍ଷକ ଏବଂ ବର୍ତ୍ତମାନର ଯେଉଁମାନେ ଷ୍ଟୁଡେଣ୍ଟ, ସେତେବେଳେ ସେମାନେ ଥିଲେ ଶିଷ୍ୟ। That means in ancient days, ପୁରାତନ ଦିନମାନଙ୍କରେ ଗୁରୁମାନେ ଶିଷ୍ୟ ପରାୟଣ ଥିଲେ, ଶିଷ୍ୟମାନେ ଗୁରୁ ପରାୟଣ ଥିଲେ। ଉଭୟ ବିଦ୍ୟା ପରାୟଣ ଥିଲେ, ବିଦ୍ୟା ସମାଜ ପରାୟଣ ଥିଲା ଏବଂ ସମାଜ ସେବା ପରାୟଣ ଥିଲା। ତେଣୁ ସମାଜର ଅଶେଷ ଉନ୍ନତି ସାଧିତ ହେଉଥିଲା। ସେତେବେଳର ଶିକ୍ଷା ବ୍ୟବସ୍ଥା କେବଳ ମାତ୍ର ଦୁଇଟି ପଦ୍ଧତି ଉପରେ ନିର୍ଭରଶୀଳ ଥିଲା। ଗୋଟେ ଥିଲା ଶାସ୍ତ୍ର ଶିକ୍ଷା, ଅନ୍ୟଟି ଥିଲା ଶସ୍ତ୍ର ଶିକ୍ଷା। ଶାସ୍ତ୍ର ଶିକ୍ଷା ମାଧ୍ୟମରେ ଶିଷ୍ୟଟିଏ ନିଜର ପାଣ୍ଡିତ୍ୟ ଅର୍ଜନ କରୁଥିଲା ଏବଂ ନିଜର ବୁଦ୍ଧି ଗାରିମାକୁ ସମାଜର ଉନ୍ନତି ପାଇଁ ବ୍ୟବହାର କରୁଥିଲା ଏବଂ ଶସ୍ତ୍ର ଶିକ୍ଷା ମାଧ୍ୟମରେ ସେ ନିଜକୁ ସୁରକ୍ଷା ପ୍ରଦାନ କରିପାରୁଥିଲା ଏବଂ ସମାଜକୁ ମଧ୍ୟ ଅନ୍ୟମାନଙ୍କର ଆକ୍ରମଣରୁ ବା ନିଜର ସମ୍ପର୍କୀୟମାନଙ୍କୁ ବିବିଧ ପ୍ରକାରର ସମସ୍ୟାରୁ ସୁରକ୍ଷିତ କରି ରଖିପାରୁଥିଲା। କିନ୍ତୁ ଯଦି ବର୍ତ୍ତମାନର ଶିକ୍ଷାକୁ ଦେଖିବା, ନା ଏହା ଶସ୍ତ୍ର ବିଦ୍ୟା, ନା ଏହା ଶାସ୍ତ୍ର ବିଦ୍ୟା। ଅନେକ ଶିକ୍ଷା ଅନେକ ଭାବରେ ବିଭକ୍ତ, ଯାହାକୁ ଦେଖିଲେ ମନ ବିଚଳିତ ହେଇଯାଏ, ହୃଦୟରେ ବିଶେଷ ଆଘାତ ଲାଗେ, ଏ ପ୍ରାଣଟା ବିଦ୍ରୋହ କରି ଉଠେ। କିନ୍ତୁ ଅବଶେଷର କଥା ନା, ଏ ବିଷୟରେ କାହାକୁ କିଛି କହି ହୁଏ ନା ସହି ହୁଏ। ବାସ୍, ଏକ ନିସ୍ତବ୍ଧ ହୃଦୟରେ କେବଳ ମାତ୍ର ସ୍ଥିର ହୋଇ ଶିକ୍ଷା ବ୍ୟବସ୍ଥା ସହିତ ଆଗକୁ ପାଦ ଦେଇ ଶୁଷ୍କ ତୃଣଟିଏ ପରି ଭାସି ଭାସି ଚାଲିଯିବାକୁ ପଡ଼େ ସତ, ମାତ୍ର ପଛକୁ ଫେରିବାକୁ ଇଚ୍ଛା ହେଉଥିଲେ ମଧ୍ୟ ପଛକୁ ଫେରି ହୁଏ ନାହିଁ।